କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାବେଜୋର ଗ୍ରାମର ସ୍ୱର୍ଗତ ମାଧୁ ମାଝୀଙ୍କ ଦୁଇ ଝିଅ ଶକୁନ୍ତଳା ମାଝୀ ଓ ମୋହିନୀ ମାଝୀ ଅଛନ୍ତି। ସ୍ୱର୍ଗତ ମାଧୁ ମାଝୀଙ୍କ ସମୁଦାୟ 22 ଏକର 60 ଡେସିମିଲ୍ ଜମି ଥିଲା, ଯାହାକି ଦୁଇ ଭଉଣୀ ଶକୁନ୍ତଳା ମାଝୀ ଓ ମୋହିନୀ ମାଝୀଙ୍କ ମଧ୍ୟରେ 9 ଏକର ଲେଖାଏଁ ଭାଗ ବଣ୍ଟା ହୋଇ ଦୁଇ ଭଉଣୀଙ୍କ ନାଁରେ ପଟ୍ଟା ହୋଇଯାଇଛି। ବକେୟା 4 ଏକର 60 ଡେସିମିଲ୍ ଜମି ଦୁଇ ଭଉଣୀଙ୍କ ନାଁରେ ଥିଲା। ଉକ୍ତ 4 ଏକର 60 ଡେସିମିଲ୍ ଜମିକୁ ମୋହିନୀ ମାଝୀଙ୍କ ବଡ଼ ଭଉଣୀ ଶକୁନ୍ତଳା ମାଝୀ ସରକାରୀ ବାବୁମାନଙ୍କୁ ମତେଇ ଉକ୍ତ 4 ଏକର 60 ଡେସିମିଲ୍ ଜମି ପ୍ଲଟ ନମ୍ବର 619, 700, 356/994 ଓ 353/993 ଚାରି ଗୋଟି ପ୍ଲଟକୁ ନିଜ ନାଁରେ କରିନେଇଛନ୍ତି, ଯାହାକି ଆଗରୁ ଶକୁନ୍ତଳା ମାଝୀ ଓ ମୋହିନୀ ମାଝୀ ଦୁଇ ଭଉଣୀଙ୍କ ନାଁରେ ଥିଲା। ଯେତେବେଳେ କି ମୋହିନୀ ମାଝୀ ଏବଂ ତାଙ୍କର ପୁଅ ଶକ୍ତିଧର ମାଝୀ ବର୍ତ୍ତମାନ ଜୀବିତ ଅବସ୍ଥାରେ ଏବଂ ଉକ୍ତ ବାବେଜୋର ଗ୍ରାମରେ ବସବାସ କରୁଛନ୍ତି। ଏମିତି ଅଭାବନୀୟ ଘଟଣା ଆଗରୁ ମଧ୍ୟ ଏ ଅଞ୍ଚଳରେ ଘଟିଥିଲା। ଏହିପରି ଭାବରେ ତହସିଲଦାର ଆର୍ଆଇ ମହାଶୟମାନେ ଅଫିସର ଚେୟାର ଉପରେ ବସି ବିନା ତଦାରଖରେ ଆଖି ବୁଜି ଯାହା ତାହା ନାଁରେ ଜମିବାଡ଼ି ରେଜିଷ୍ଟ୍ରେସନ କରି ସାଧାରଣ ଜନତାଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରିଚାଲିଛନ୍ତି। ଏହା କେତେ ଦୂର ଠିକ୍? ସରକାରୀ ବାବୁଙ୍କ ଏହିପରି କାର୍ଯ୍ୟ ଯୋଗୁଁ ନିରୀହ ଜନତାଙ୍କ ଜୀବନ ବିପଦସଙ୍କୁଳ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଅନେକ କ୍ଷେତ୍ରରେ ଜମିବାଡ଼ି ବିବାଦକୁ ନେଇ କୁଟାହଣା ହୋଇଥାଏ। ଏଥିପାଇଁ ଦାୟୀ କିଏ? ଆସନ୍ତୁ ଏନେଇ ଶକ୍ତିଧର ମାଝୀ ଓ ମୋହିନୀ ମାଝୀ କ'ଣ କହୁଛନ୍ତି ବୁଝିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଲା ଗ୍ରାମ ପଞ୍ଚାୟତ ସ୍ଥିତ ବାବେଜୋରୀ ଗାଁରେ। ଏଠି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣକର ଜମି ଆଉ ଜଣେ ହଡ଼ପ କରି ନେଇଛନ୍ତି। ବଞ୍ଚି ଥାଉ ଥାଉ ତାକୁ ମାରିଦେଇ ଆଉ ଜଣେ ତାର ଭଉଣୀ, ତାଙ୍କ ଭଉଣୀ ହଜବେଣ୍ଡ, ସେ ତାଙ୍କ ନାଁରେ ଜମି କରି ନେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜମି ଯେତେବେଳେ ପଟ୍ଟା ଦିଆଯାଉଛି, ଯେତେବେଳେ ମ୍ୟୁଟେସନ୍ କରାଯାଉଛି, ସେତେବେଳେ ଫିଲ୍ଡକୁ ଆସି ଆର୍ଆଇ ମହାଶୟ କିମ୍ବା ତହସିଲଦାର ମହାଶୟ ବିନା ଇନଭେଷ୍ଟିଗେସନରେ ତାଙ୍କର କେମିତି ପଟ୍ଟା ଦେଇପାରୁଛନ୍ତି? ଏଭଳିଆ ଅନେକ କ୍ଷେତ୍ରରେ ଏଭଳିଆ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ବିଗତ ବର୍ଷରେ ଗତ ବର୍ଷରେ ଠିକ୍ ସେଭଳିଆ ବିନା ଇନଭେଷ୍ଟିଗେସନରେ ଏହି ଅଞ୍ଚଳର ଜଣକର ଜମିକୁ ଯିଏ ମରିକି 75 ବର୍ଷ ହେଇଯାଇଥିଲା, ତଥାପି ତାଙ୍କୁ ପୁନର୍ଜୀବିତ କରି ତହସିଲଦାର ମହାଶୟ ଆଉ ଏକ ବ୍ୟକ୍ତିଙ୍କୁ ରେଜିଷ୍ଟ୍ରେସନ କରି ପଟ୍ଟା ପ୍ରଦାନ କରିଥିଲେ। ସବୁବେଳେ ଏଭଳିଆ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ରେଭିନ୍ୟୁ ଡିପାର୍ଟମେଣ୍ଟରେ। ଏହା କେତେ ଦୂର ଠିକ୍? ଯେଉଁଠି ସରକାର କାର୍ଯ୍ୟ କରିବା ପାଇଁ ନିୟୋଜିତ କରିଛନ୍ତି, ସେମାନଙ୍କୁ ହଜାର ହଜାର ଟଙ୍କା ଦରମା ଦେଉଛନ୍ତି ଏବଂ ବନ୍ଦୋବସ୍ତ କାର୍ଯ୍ୟାଳୟରେ ନିୟୋଜିତ କରିଛନ୍ତି ଆର୍ଆଇ ଭାବରେ, ତହସିଲଦାର ଭାବରେ। ସେମାନେ ଜନସାଧାରଣଙ୍କର ସେବା ନ କରି ସେମାନେ ଅଫିସ ଭିତରେ ବସି ରହି ମନମୁଖୀ କାର୍ଯ୍ୟ କରି ଚାଲିଛନ୍ତି। ଏଭଳି ପରିପ୍ରେକ୍ଷୀରେ ଯେଉଁ ଜମି ହଡ଼ପ ହେଇଛି, ତାଙ୍କର ପୁତ୍ର ଯାହାଙ୍କର ଜମି ହଡ଼ପ ହେଇଛି, ରେଜିଷ୍ଟ୍ରେସନ ହେଇଯାଇଛି, ତାଙ୍କର ପୁତ୍ର ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ କେମିତି ଭାବରେ ଏହି ଜମି କିଭଳି ଭାବରେ ହଡ଼ପ କରାଯାଇଛି ତାଙ୍କଠାରୁ ଶୁଣିବା। ସାର୍ ନମସ୍କାର। ଆଜ୍ଞା ନମସ୍ତେ। ନିର୍ମଳ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ନିଜର ପରିଚୟ ଟିକେ ପ୍ରଦାନ କରିବେ ଆଜ୍ଞା। ମୋ ନାଁ ହେଉଛି ଶକ୍ତିଧର ମାଝୀ। ଆଜ୍ଞା, ଆପଣଙ୍କର ଗାଁ ନା? ବାବେଜୋର। ଆପଣଙ୍କର ପଞ୍ଚାୟତ? ତୁଣ୍ଡଲା। ଆଜ୍ଞା, ଆମେ ଶୁଣିବାକୁ ପାଉଛୁ ଆପଣଙ୍କର ମାଙ୍କ ଆଉ ଆପଣଙ୍କର ବଡ଼ ମାଙ୍କ ଦି ଜଣଙ୍କ ନାଁରେ ଇଜମାଲିରେ ଜମି ଥିଲା। ଆଜ୍ଞା, କିନ୍ତୁ ସେ ଜମିଟା ଜଣକର ନାଁରେ ରେଜିଷ୍ଟ୍ରେସନ ହେଇଯାଇଛି। ଆଜ୍ଞା, ଏହା କେତେ ଦୂର ଠିକ୍ ଆଜ୍ଞା? ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଘଟଣା ନୁହଁ। ଯେହେତୁ ଏ ଜମିଟା ଇଜମାଇଲ ଜମି ଥିଲା, ଶକୁନ୍ତଳା ମାଝୀ ଆଉ ମୋହିନୀ ମାଝୀ ନାଁରେ ଥିଲା। ଆଉ ସେ ମୋହିନୀ ମାଝୀର ନାଁ କେ ଯେ କି ମୋର୍ ମା, ତାର ନାଁ କାଟି ଦେଇକରି ରାମ ମାଝୀ 4 ଏକର 60 ଡିସିମିଲ୍ରୁ 2 ଏକର 30 ଡିସିମିଲ୍ଟା ହଡ଼ପ କରି ନେଇଛେ। ସେଥିପାଇଁ ପ୍ରଶାସନ ପାଖରେ ଆମେ ଏତିକି ଅନୁରୋଧ କରୁଛୁ, ଆମର ଜମି ଆମକେ ଦରକାର। ଆର୍ ନଚେତ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଆଉ ଆପଣଙ୍କର ଘରକେ ଯେତେବେଳେ ଜମି ତାଙ୍କର ନାଁରେ ରେଜିଷ୍ଟ୍ରେସନ ହେଲା, ଗାଁକୁ ଆର୍ଆଇ ଆସିକିରି ଇନଭେଷ୍ଟିଗେସନ କରିଥିଲେ କି ନାହିଁ? ନାଇଁ ଆଜ୍ଞା, କିଛି ନାଇଁ କରିବା। ମ୍ୟୁଟେସନ ନୋଟିସ୍ ହେଇଥିଲା କି ନାହିଁ ଆଜ୍ଞା? ନାଇଁ। ବିନା ମ୍ୟୁଟେସନ ନୋଟିସରେ ବିନା ଇନଭେଷ୍ଟିଗେସନରେ ଜମି ପଟ୍ଟା ପାଇଛି ସାରିଛନ୍? ହଁ ସାର୍। ଆପଣଙ୍କୁ କାଣା ଆପଣଙ୍କର ଦାବି କାଣା ରହିଛି ଆଜ୍ଞା? ଯେହେତୁ ଆମର ଇଜମାଇଲ ଜମିରୁ ପଟ୍ଟା 2 ଏକର 30 ଡିସିମିଲ୍ ହଡ଼ପ ହେଇଛେ, ମାନେ ଆମକେ ଆମର ଭାଗଟା ଦରକାର। ଆଉ ଆପଣଙ୍କର ମା ବଞ୍ଚିଛନ୍? ଆଜ୍ଞା।
ଶୁଣୁଥିଲେ ସିଧାସଳଖ ଭାବରେ କି ଏଭଳିଆ ଗୋଟେ ଅଶୋଭନୀୟ ଅଭାବନୀୟ ଘଟଣା ଘଟି ଯାଇଛି। ଯିଏ ବଞ୍ଚିଛି ତାଙ୍କୁ ଜୀବିତ ଅବସ୍ଥାରେ ତାଙ୍କୁ ମାରିଦେଇ ଜଣକ ନାଁରେ ଜମି କରିନେଇଛନ୍ତି। ଆସନ୍ତୁ ସେ ମା ଆମ ଗହଣରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କେମିତି ଭାବରେ ସେ ବଞ୍ଚିଛନ୍ତି ବୋଲେ ନିଶ୍ଚିତ ଭାବରେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଉ କେମିତି ସେ ସିଗ୍ନେଚର କଲେ, ଦସ୍ତଖତ କରିଛନ୍ତି କି ନାଇଁ, ଆଉ କିଭଳି ଭାବରେ ତାଙ୍କର ଜମି ହଡପ ହେଇଛି ପଚାରି ବୁଝିବା। ମା ନମସ୍କାର। नमस्कार। ମା କାଁ ନା ତମର ନା? मोहिनी माझी। ଯେ ତମେ ତମର ଇଜମାଲି କେତେ ଜମି ଥିଲା? 4 एकड़ 60 डिसमिल। ଯେ ତମେ ଭାଗ ପାଇଲ କି ନି? मोर टा 2 एकड़ 30 डिसमिल से राम माझी ता शकुंतलार नारे हड़प करिছে। ରାମ ମାଝି କିଏ ଗো ମା? राम माझी से शकुंतलार तार स्वामी। ଶକୁନ୍ତଳା ତମର କାଁ ଲାଗ? मोर नानी। ତମର ନାନୀ? हाँ। ସେ ତମ ବିନା ଦସ୍ତଖତରେ ସେ ତମକୁ ଆରେ ଆସିକିରି ପଚରେଇ ଥିଲା କି नहीं हम किछि नहीं सो पावा। ତଥାପି ସବୁ ଜମି ସେ ତାଙ୍କ ନାଁରେ କରିନେଇଛ। हाँ सब करिছে। ତମେ ଏଛନ ସରକାର କାଣା କହିବାକୁ ଚାହୁଁଛ? आमे एचनगा कोर्ट चालान तो करमु बोलु छु। ତମକୁ ଜମି ଦରକାର କି ଭୂମି ଦରକାର କି କାଣା ଦରକାର? हमके जमी दरकार। କାର ଜମି? ତମର ଜମି ତ हमर जमी नाम के दरकार। ସରକାର କେ ତମେ ନିବେଦନ କରୁଛ କାଁ? हय। ନିହାତି ଭାବରେ ସେ ଜଣେ ବୃଦ୍ଧା, ତାଙ୍କର ଜଣେ ପୁଅ ଅଛନ୍ତି, ତଥାପି ତାଙ୍କର ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଜୀବିତ ଥାଇ ମରଣ ମୁହଁକୁ ଠେଲି ଦେଇ ମରିଯାଇଛନ୍ତି ବୋଲି କହିଦେଇ ତାଙ୍କୁ ତାଙ୍କ ଜମିକୁ ହଡପ କରିଛନ୍ତି। ଏଟା ମାନେ ପ୍ରଶାସନର କେତେ ଦୂର ଠିକ କାର୍ଯ୍ୟକ୍ରମ? ଯେଉଁଠି ସରକାର ହଜାର ହଜାର ଟଙ୍କା ଦେଇକି ନିୟୋଜିତ କରୁଛନ୍ତି କି ଜନସାଧାରଣଙ୍କର ସେବା କରିବା ପାଇଁ, ସେଠି ଆଜି ଯଦି ପ୍ରଶାସନ ହିଁ ଏଭଳିଆ କାର୍ଯ୍ୟ କରିବ ତାହେଲେ ଏହାର ପରିଣାମ ଭୋଗୁଛନ୍ତି ନିରୀହ ଗରିବ ଲୋକମାନେ। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।